ଶୀତୁଆ ସକାଳରେ କୋହଲା ପାଗ ସହିତ ବର୍ଷା, ଟ୍ୱିନ୍ ସିଟି ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶାରେ ବଦଳିଲା ପାଗ। ଆଉ ଦୁଇ ଦିନ ପରେ ପାଗ ବଦଳିବ ବୋଲି ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଶୁଖିଲା ପାଗ ସହିତ କମିପାରେ ତାପମାତ୍ରା। ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତ୍ରୁଟି ଶୂନ୍ୟ ଭାବେ ଆୟୋଜିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ହେବ 10ଟି ମହୋତ୍ସବ। ଆଜି ଅନୁଷ୍ଠିତ ହେବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ମରାମତି ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ବୈଠକରେ ସମସ୍ତ ନିଯୋଗର ସେବକ, ପ୍ରତିନିଧି ସହିତ ଅଧିକାରୀ ରହିବେ ଉପସ୍ଥିତ। ରାଜଧାନୀରେ ପୁଣି ଆପାର୍ଟମେଣ୍ଟକୁ ଲୁଟେରାଙ୍କ ଟାର୍ଗେଟ୍। ଧଉଳି ଥାନା ବାପୁଜି ହାଇଟ୍ସ ଆପାର୍ଟମେଣ୍ଟରୁ ଲୁଟ୍। ଘର ମାଲିକ ବାହାରକୁ ଯାଇଥିବା ବେଳେ ତାଲା ଭାଙ୍ଗି 100 ଗ୍ରାମ ସୁନା ଓ 40,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଧଉଳି ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତରାଖନା। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଏମ କ୍ରିଷ୍ଣାଙ୍କ ପରଲୋକ। 92 ବର୍ଷ ବୟସରେ ନିଜ ବାସଭବନରେ ଦେହାନ୍ତ। 1999-2004 ପର୍ଯ୍ୟନ୍ତ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, 2004-2008 ପର୍ଯ୍ୟନ୍ତ ମହାରାଷ୍ଟ୍ରର ରାଜ୍ୟପାଳ ଥିଲେ ଏସ୍ଏମ କ୍ରିଷ୍ଣା। 2023 ମିଳିଥିଲା ପଦ୍ମ ବିଭୂଷଣ ସମ୍ମାନ। ବିଜେଡି ଶାସନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଥିଲା ବେଧଡ଼କ ବାଲି ଲୁଟ୍। ବିଜେଡି ନେତାଙ୍କ ମାର୍ଫତରେ ହେଉଥିଲା ବେଆଇନ ବାଲି ଉତ୍ତୋଳନ। 19 ବେଆଇନ ବାଲିଘାଟରୁ 22 କୋଟି ଟଙ୍କାର ହୋଇଛି ରାଜସ୍ୱ ଲୁଟ୍। ଖଣି ଅଧିକାରୀଙ୍କ ଖୁଲାସା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ କମ୍ପନ। ବେଆଇନ ବାଲି ଚାଲାଣ ବିରୋଧରେ ତାତିଲେ କଟକ, କିଶନନଗର ଜନତା। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।